ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏଚ୍ ପି ଡି କ୍ରିଏଟିଭ୍ସର ଏଇ ଅଭିନବ ଆସରକୁ, ସୁଖ ଶାନ୍ତିର ସଂସାର, ସୁଖ ଶାନ୍ତିର ସଂସାର। ଆଜିର ବିଷୟବସ୍ତୁ ହେଉଛି ତିନି ତୁଣ୍ଡରେ ଛେଳି କୁକୁର। ତିନି ତୁଣ୍ଡରେ ଛେଳି କୁକୁର। ବହୁତ ସାଧାରଣ କଥାଟେ, ଆମ ସମସ୍ତଙ୍କର ଅତି ପରିଚିତ ଏ ଶବ୍ଦଟି। କେହି କହିବେନି ଯେ ନାଇଁ, ମୁଁ ଏମିତି ଶୁଣିନଥିଲି। ହଁ, ଆଜିକାଲିକାର ଯୁବପିଢ଼ି ବି କହିପାରନ୍ତି, କିନ୍ତୁ ତଥାପି ଏଇଟା ଘରେ ଘରେ ପରିଚିତ। କିନ୍ତୁ ବହୁତ କମ୍ ଲୋକ ଆ ଭିତରର ପ୍ରକୃତ ଅର୍ଥଟା ବୁଝିଥାନ୍ତି। କ'ଣ ସେଇଟା? କହୁ କହୁ ତ ଆମେ ବହୁତ କଥା କହିଦେଉ। ତିନି ତୁଣ୍ଡରେ ମାନେ ଛେଳିଟା ଅଛି, ଯଦି ଜଣଙ୍କ ପରେ ଜଣେ ପରେ ଏମିତି ତିନି ଜଣ କହିଦେବେ ନା ଏଇଟା ଛେଳି ନୁହଁ, କୁକୁର ନୁହଁ, ତାପରେ ସମସ୍ତେ କହିବେ ଏଇଟା କୁକୁର। ଦେଖନ୍ତୁ, ଗୋଟେ ଛୋଟିଆ କଥାଟା କହୁଛି। ଜଣେ ଜଣେ ବିଜ୍ଞ ବ୍ୟକ୍ତି ଏମିତି ପରୀକ୍ଷା କରିବାକୁ ଚାହିଁଲେ। ସେ ହଠାତ୍ ଯାଇକରି ଯେଉଁଠି ବହୁତ ଜନଗହଳି ଲୋକ, ମାର୍କେଟ ପ୍ଲେସ୍, ବସିକରି ସଞ୍ଜ ବେଳ 5ଟା ବେଳ ଛିଡ଼ା ହେଇକି କିନ୍ତୁ ଆକାଶକୁ ଯେଉଁପଟେ ସୂର୍ଯ୍ୟ ଅସ୍ତ ହେଉଛି ଅନେଇଲେ। ତାଙ୍କର ଚିହ୍ନା ପରିଚୟ ଗୋଟେ ଲୋକ ଆସିଲା। ସେ ଦେଖିଲା, ଇଏ ଗୋଟେ ବିଜ୍ଞ ଲୋକ, ଜ୍ଞାନୀ ଲୋକ, ଇଏ ଅନଉଛି ମାନେ କିଛି ଦେଖୁଛି। ସିଏ ବି ଛିଡ଼ା ହେଇ ତାଙ୍କ ପାଖେ ଦେଖିଲା। ତାପରେ ଆହୁରି ଗୋଟେ ଲୋକ ଆସିଲା, କିଛି ପଚାରିଲେନି, ଇଏ ଦେଖୁଛନ୍ତି ମାନେ ନା ଆହୁରି ଅନେଇଲେ। ଏଇଭଳି ଗୋଟେରୁ, ଦୁଇଟାରୁ, ତିନିଟାରୁ, ଚାରିଟାରୁ, ପାଞ୍ଚଟାରୁ ହେଇକରି ଏଇଭଳି ଭାବରେ 100, 150, 200 ଲୋକ ଏମିତି ଅନେଇକି ସେଇଠି ଛିଡ଼ା ହେଇକି ଅନେଇଛନ୍ତି। ତାପରେ ଦେଖିଲା ବେଳକୁ କେତେବେଳେ ସେ ବିଜ୍ଞ ବ୍ୟକ୍ତି ସେଠୁ ସେ ଯାଇକି ତାଙ୍କ ଘରକୁ ପଳେଇଲେଣି। ଏହି ସମୟରେ ପୋଲିସ ଗାଡ଼ି ଆସି ପହଞ୍ଚିଗଲା। କ'ଣ ହେଇଛି? କେହି କିଛି କହୁନାହାନ୍ତି, ନା ଗଣ୍ଡଗୋଳ, ନା ଦୁର୍ଘଟଣା, ନା ପାଟିତୁଣ୍ଡ, କିଛି ନାହିଁ। ସମସ୍ତେ ଅନେଇଛନ୍ତି ସେଇପଟକୁ। ପଚରାଗଲା, ସେ କହିଲା, ଆମେ ଜାଣିନୁ, ସିଏ ଅନେଇଥିଲେ ବୋଲି ମୁଁ ଅନେଇଲି, ସିଏ ଅନେଇଥିଲେ ବୋଲି ମୁଁ ଅନେଇଲି। ଆପଣ ଏଇଟା ଭାବିପାରିଲେ, ତିନି ତୁଣ୍ଡେ ଛେଳି କୁକୁରଟା। ସେଇଭଳି ଆମେମାନେ ନିଶ୍ଚିତ ଭାବରେ ମାନିବା, ଆଜିକାଲି ଯୁଗରେ ମିଛଟାକୁ ପ୍ରମାଣ କରିଦେବାକୁ ଏକଦମ ସହଜ ମିଛଟାକୁ, କିନ୍ତୁ ସତଟାକୁ ପ୍ରମାଣ କରିବା ବହୁତ କଷ୍ଟ। ଜଣେ ଭଦ୍ର ବ୍ୟକ୍ତିଙ୍କୁ ମୁଁ ଗୋଟେ କଥା କହିଲି। ସେ କହିଲେ, ଏଇଟା କ'ଣ ସତ କହୁଛ? ମୁଁ କହିଲି, ମାନେ କ'ଣ, ତୁମେ କେବେ ଦେଖିଛ ମୁଁ ମିଛ କହିବାର? ଆଉ ଏଠି ବି ମିଛ କହିବାର ଆବଶ୍ୟକତାର କ'ଣ? ନାଇଁ ନାଇଁ ନାଇଁ, ଟିକେ ବିଶ୍ୱାସ କରି ହେଉନି ତ। ମୁଁ କହିଲି, ହେବନି, କାରଣ ଆପଣ ଭେଜାଲ ଘିଅ ଖାଇ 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 ଖାଇ, ଖାଣ୍ଟି ଗାଈ କ୍ଷୀରରୁ ତିଆରି ହେଇଥିବା ଘିଅ ଆପଣ ତ ଖାଇନାହାନ୍ତି ନା। ତେଣୁ ଖାଣ୍ଟି ଘିଅ, ଗୁଆ ଘିଅ କେଉଁଠୁ ଆପଣ ଜାଣିପାରିବେ? ତେଣୁ ଆଜିକାଲି ଆପଣ ଦେଖନ୍ତୁ, ଯେଉଁଠି ଜନବସତି ଅଛି, କଲୋନୀ ଅଛି, ଲୋକ ଅଛନ୍ତି ବା କୌଣସି ଅନୁଷ୍ଠାନ ଅଛି, ସମିତି ଅଛି, ଯୁବକ ସଂଘ ହେଉ, ମହିଳା ସମିତି ହେଉ ବା ମନ୍ଦିରର ମ୍ୟାନେଜମେଣ୍ଟ କମିଟି ହେଉ ବା ବରିଷ୍ଠ ନାଗରିକ ଫୋରମ୍ ହେଉ, ସେଥିରେ ଯଦି ବହୁତ ଲୋକ ଥିବେ, ଯଦି ଅଳ୍ପ ଲୋକ, 5%, ମାନେ 100 ଜଣ ଅଛନ୍ତି, 100 ଜଣରୁ 5-6 ଜଣ ଟିକେ ଖରାପ ପ୍ରକୃତିର ଲୋକ, ସେମାନେ ଆଗ ମିଶିଯିବେ। ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ହେଇଯିବ ଏବଂ ସବୁ ଖରାପ କାମରେ ସେ ଏକ୍ସପର୍ଟ ହେଇଯିବେ। କିନ୍ତୁ ଭଲ ଲୋକମାନେ ଏକାଠି ହେଇପାରନ୍ତି ନାହିଁ, ଭଲ ଲୋକମାନେ। ତେଣୁକରି ସେଇମାନେ ଗଣ୍ଡଗୋଳଟା ଆରମ୍ଭ କରିଦେବେ। ମନେକର ଗୋଟେ ମିଟିଂ ବସିଛି, ଲୋକ ବସିଛନ୍ତି, ସେଥିରେ ଦୁଇ ତିନି ଜଣ ଲୋକ ଡୋମିନେଟ୍ କରୁଛନ୍ତି। ଯେଉଁ ଗୋଟେ ଭଲ ଲୋକଟେ ଭଲ କଥା କହିବ, ଅନ୍ୟମାନେ ତାକୁ ହସି ଉଡ଼େଇଦେବେ, ସାଙ୍ଗେ ସାଙ୍ଗେ ହସି ଉଡ଼େଇଦେବେ ବା ତା ଉପରେ କମେଣ୍ଟ କରିଦେବେ। ସେ ଚୁପ୍ ହେଇଯିବ, ସେ ଆଉ କହିବନି। ଏଇଭଳି ବହୁତ ଜାଗାରେ ଭଲ ଲୋକମାନେ ସଭା ସମିତିରେ, ଗୋଷ୍ଠୀରେ ଚୁପ୍ ହେଇଯାଆନ୍ତି। କାହିଁ କହିବୁ, ଆମ କଥା କିଏ ଶୁଣିବ, ଆମ କଥାର ମୂଲ୍ୟ ନାହିଁ, ଆମକୁ ହସିକିରି ଉଡ଼େଇଦେବେ। ତେଣୁକରି ଏଇ ଯେଉଁ ଲୋକମାନେ, କୁବୁଦ୍ଧି ଲୋକମାନେ, ନକାରାତ୍ମକ ଲୋକମାନେ, ସ୍ୱାର୍ଥପର ଲୋକମାନେ, ଯେଉଁମାନେ ସବୁବେଳେ ଅବାଟରେ ଅସତ୍ୟ ପଥରେ ଯାଇକରି କିଛିଟା ହାସଲ କରିବାକୁ ଚାହାନ୍ତି, ସେମାନଙ୍କ ଭିତରେ ଏକାଠି ହେଇଯାନ୍ତି ଏବଂ ସେମାନେ ଯାହା କୁହାଗଲା, ତିନି ତୁଣ୍ଡରେ ଛେଳି କୁକୁର, ଛେଳିଟାକୁ ବି କୁକୁର କରିଦେବେ। ସେଇ କଥାଟାକୁ ଓଲଟା ବାଗରେ ବୁଝେଇ ଦେବେ, ଭୁଲ କରିବେ ଆଉ ଭୁଲଟାକୁ ଏମିତି ବାଗରେ ବୁଝେଇ ଦେବେ, ଆପଣ ବି ଆଁ କରି ଅନେଇଥିବେ। ଆଉ ସେମାନଙ୍କର ବହୁତ ବୁଦ୍ଧି ଆଜ୍ଞା। କାମଟେ କରିବା ପାଇଁ ଯେତିକି ବୁଦ୍ଧି ନୁହଁ, କାମଟା ନ କରିକି ତାକୁ ବୁଝେଇ ଦେବା ପାଇଁ ବେଶୀ ବୁଦ୍ଧି ଦରକାର। କିନ୍ତୁ ସେଭଳିଆ ଲୋକ ବେଶୀ ଅଛନ୍ତି। ସେ ଏମିତି ବୁଝେଇ ଦେବେ, ତାଙ୍କ ଦୋଷ କିଛି ନାହିଁ। ସେଇଥିପାଇଁ ବହୁତ ଭଦ୍ର ଲୋକ କହନ୍ତି, ଆଲୋ ସଖୀ, ଆପଣା ମତ ଆପେରକୁ, ଚୁପଚାପ ଯିବା, କାହାକୁ କିଛି କହିବା ନାହିଁ, କ'ଣ ଦରକାର ଅଛି? ଆଉ ଯଦି କେଉଁ କୌଣସି ଭଲ ଲୋକ କିଛି କହୁଛି, ଆପଣ ଯଦି ସପୋର୍ଟ କଲେ, ଆପଣ ବି ଖରାପ ଲୋକ ହେଇଗଲେ। ଆପଣଙ୍କର ଅନେକ, କାରଣ ଭଲ ଭାବରେ ଜାଣିଛନ୍ତି, ବହୁତ ଭଲ ଭଲ ମହାପୁରୁଷମାନେ ଭଲ କାମ ଯେତେବେଳେ କରିଥାନ୍ତି, ତାଙ୍କର ବହୁତ ଶତ୍ରୁ ହୁଅନ୍ତି, ତାଙ୍କର ବହୁତ ବିରୁଦ୍ଧାଚରଣ କରନ୍ତି। ଯିଏ ଭଲ କାମ କଲା, ତାର ଗୋଡ଼ ଟାଣିବାକୁ ଲୋକ ଅଛନ୍ତି। ତେଣୁ ଏଇ ଗୋଟିକ ପ୍ରବର୍ବରୁ ବା ପ୍ରବାଦରୁ ଯାହା କୁହନ୍ତି, ଏଇ ଯେଉଁ ଗୋଟିକ ଢଗଢମାଳି ଆମର ଅଛି, ସେଇଥିରୁ ଜଣାପଡ଼େ, ଆଜିକାଲି ଅନ୍ୟାୟ କରୁଥିବା ଲୋକ ବାଗେଇକିରି ବୁଝେଇ ଦେବ ଯେ ମୁଁ ଅନ୍ୟାୟ କରୁନାହିଁ, କିନ୍ତୁ ନ୍ୟାୟ କରୁଥିବା ଲୋକ ଜଷ୍ଟିଫାଇ କରିବନି, ପ୍ରମାଣ କରିପାରୁନି ଯେ ମୁଁ ଯାହା କରୁଛି ନ୍ୟାୟ କରୁଛି, ମୋର ଏଥିରେ ସ୍ୱାର୍ଥ ନାହିଁ, ମୁଁ ପରର ସେବା ପାଇଁ କରୁ। ସେବା ସ୍ୱାର୍ଥ ନାହିଁ। ଆଜିକାଲି କେଉଁ ଲୋକ ବିନା ସ୍ୱାର୍ଥରେ କାମ କରୁଛନ୍ତି? ସରିଗଲା। ଅନେଷ୍ଟ ହେଲେ ଚଳିବ। କେତେଜଣ ଅନେଷ୍ଟ ଅଛନ୍ତି? ଲୋକମାନେ ସବୁବେଳେ କଥା କହିବେ, ଆଜିକାଲି ଅନେଷ୍ଟର ଲାଭ ନାହିଁ, ସତ କହିବା ଲାଭ ନାହିଁ। ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ବିନା ସ୍ୱାର୍ଥରେ କାମ କରୁଛନ୍ତି। କାହାକୁ ଆପଣ ବୁଝିବେ ଆଜ୍ଞା? କେତେ ଘରୁ ଲୋକଙ୍କୁ ବୁଝେଇବେ? ମଧୁବାବୁ କହିଥିଲେ, ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ। ଆଜିକାଲି ତ ସ୍ୱାର୍ଥଟା ଆଗରେ ରହିଲା। ତେଣୁ ବହୁତ ସଭା ସମିତିରେ, ଗୋଷ୍ଠୀରେ, ଆସୋସିଏସନରେ ଭଲ ଲୋକମାନେ ଚୁପ୍ ରହିଯାଉଛନ୍ତି। ସେଇ ଅବାଟରେ ଯାଉଥିବା ଲୋକମାନେ, କୁବୁଦ୍ଧି ଲୋକମାନେ ଏକାଠି ହେଇଯାଇ ମିଛଟାକୁ ସତ ପ୍ରମାଣିତ କରି ଯାହା ପାରୁଛନ୍ତି କରିଯାଉଛନ୍ତି। ତେଣୁ ସମାଜ ବିକାଶ ବଦଳରେ ବିନାଶ ହେଉଛି। ତେଣୁ ଆମେମାନେ ଏଇଠି ବୁଝିବା ଦରକାର, ଆସନ୍ତୁ ଆମେମାନେ ଯେଉଁମାନେ ସତ୍ପଥରେ ଅଛେ, ଯେଉଁମାନେ ସକାରାତ୍ମକ ମନୋଭାବରେ ଅଛେ, ଯାହାଙ୍କର ସଚୋଟ ପଣିଆ ଅଛି, ଯାହା ପାଖରେ ମଣିଷ ପଣିଆ ଅଛି, ଡରିଯିବନି। କିଏ ଆମକୁ ଥଟ୍ଟା କରିବ, କିଏ ବିରୁଦ୍ଧ, ସେଟା ଡରିବାନି। ଆମେ ଏକାଠି ହେବା, ଆମେ ଏକାଠି ହେବା ଏବଂ ଆମେ ଅନ୍ୟକୁ ପରିବର୍ତ୍ତନ କରିବାକୁ ଚାହିଁବା ନାହିଁ, ଆମେ ନିଜକୁ ପରିବର୍ତ୍ତନ କରିବା। ସେମାନଙ୍କ ଭଳି ଅମଣିଷ ହେବା ନାହିଁ। ସତ୍ୟର ପ୍ରମାଣ କରିବା, ସତ ବାଟରେ ଯିବା ଏବଂ ସାହସର ସହିତ ଆଗକୁ ଗଲେ ଏ ସମାଜରେ କିଛି ଆମେ ଉପକାର କରିପାରିବା। ଏ ସମାଜ ଆମଠାରୁ ବହୁତ କିଛି ଚାହୁଁଛି। ତେଣୁ ତିନି ତୁଣ୍ଡରେ ଆଉ ଛେଳି କୁକୁର ହେବ ନାହିଁ। 100 ତୁଣ୍ଡରେ ଛେଳି ଛେଳି ହେଇକି ରହିବ, ଛେଳି ଛେଳି ହେଇକି ରହିବ। ସେଇ କଥାଟା ଭାବନ୍ତୁ। ଆସନ୍ତୁ ଭଲ କାମ କରିଯିବା। କିଏ ଆମ ପ୍ରତି ହିଂସା ହେଲା, ସହିପାରିଲାନି, ଗୋଡ଼ ଟାଣିଲା, ସେଗୁଡ଼ାକୁ ମୋଟେ ଦେଖିବା ନାହିଁ। ଭାବୁଛି ଆପଣଙ୍କ ହୃଦୟକୁ ଛୁଇଁଥିବ। ଆପଣ ଟିକେ ଆଜି ରାତିରେ ଭାବନ୍ତୁ ଏବଂ ଭାବିକିରି କାଲି ସକାଳୁ ଭଲ କାମ କରିବା, ଏକାଠି ହେବା। ଯଦି ଏଇଟା ଆପଣଙ୍କ ମନକୁ ପାଇଲା, ତେବେ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ପ୍ରଚାର କରନ୍ତୁ। ଆସନ୍ତୁ ଏକ ସୁନ୍ଦର ସଂସାର ଗଢ଼ିବା। ରହୁଛି, ପୁଣି ଦେଖା ହେବ ଆର ଥରକୁ। ନମସ୍କାର।